ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ରିପିଟ୍ ଟେଲିକାଷ୍ଟ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିଲାନି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉତ୍ତର ବିଜେପି ସଦସ୍ୟଙ୍କ କକ୍ଷତ୍ୟାଗ ଯଦିଓ ଷଷ୍ଠ ଦିନ ପରେ ଆଜି ବିଧାନସଭାର ପ୍ରଶ୍ନକାଳ ସ୍ୱାଭାବିକ ହୋଇଥିଲା ପ୍ରଶ୍ନକାଳ ଶେଷ ହେଉ ହେଉ ବାଚସ୍ପତିଙ୍କ ପୂର୍ବ ନିର୍ଦ୍ଦେଶକ୍ରମେ ଗୃହରେ ଧାନ କିଣା ନେଇ ବିବୃତ୍ତି ରଖିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଧାନ କ୍ରୟ ଜାରି ରହିଛି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 61,24,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପଞ୍ଜିକୃତ ଚାଷୀଙ୍କ ଧାନ କିଣାଯିବ ବିଗତ ଖରିଫ୍ ତୁଳନାରେ 18% ଅଧିକ ଧାନ କିଣାଯାଇଛି ପଞ୍ଜିକୃତ ଚାଷୀଙ୍କର ଧାନ ବିକ୍ରିରେ ଯେମିତି ସମସ୍ୟା ନ ହେବ ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜିକୃତ ଚାଷୀ ଧାନ କିଣାରୁ ବଞ୍ଚିତ ହେବେ ନାହିଁ ଜୋର ଦେଇଥିଲେ ମନ୍ତ୍ରୀ ହେଲେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ ବିଜେପି ବିଧାୟକ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ମନ୍ତ୍ରୀଙ୍କ ବିବୃତ୍ତି ପରିସଂଖ୍ୟାନ ଛଡ଼ା ଆଉ କିଛି ନୁହେଁ ମୁଖ୍ୟମନ୍ତ୍ରୀ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଗତକାଲି ନବୀନ ନିବାସରେ ଯାହା ଘଟିଲା ତାକୁ ହାଇ ଡ୍ରାମା ବୋଲି କହିଛି କଂଗ୍ରେସ ସବୁ ଧାନ ଉଠିବ ବୋଲି ଯେଉଁ ମନ୍ତ୍ରୀଙ୍କ ଜରିଆରେ କହିବା ପାଇଁ କହିଲେ ସେ କଥାକୁ ବି ଆମେ ସ୍ୱୀକାର କରିଥିଲୁ କିନ୍ତୁ ଷ୍ଟେଟମେଣ୍ଟ ଦେଲାବେଳେ ଆପଣ ଦେଖୁଥିବେ କିଛି ପରିସଂଖ୍ୟାନ ଯେଉଁ ସଂଖ୍ୟା ଥିଲା ଯାହା ଶବ୍ଦ ଥିଲା ସେହି ଶବ୍ଦ ଅଛି ଅତୀତରେ ଯାହା ଷ୍ଟେଟମେଣ୍ଟ ଦେଇଥିଲେ କେବଳ ପରିସଂଖ୍ୟାନ ପରିବର୍ତ୍ତନ ହୋଇଛି ଏବଂ ସବୁ ଧାନ ଉଠିବ ବୋଲି କହିଲେ ନାହିଁ ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ନବୀନ ବାବୁଙ୍କ ଘରକୁ ଯିବାର ଆମର ଭୁଲ ହେଲା ଗୋଟେ ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ପ୍ରତାରଣା କରିବେ ମୋର ଜଣା ନଥିଲା ଏବଂ ଯେଉଁ କହିଲେ ଯେ ସର୍ବଦଳୀୟ ବୈଠକକୁ ମୁଁ ଆସିବି ଆଲୋଚନା କରିବି ସେ କଥା ବି ହେଲାନି କି ସବୁ ଧାନ ଉଠେଇବେ ଏ କଥା ବି ହେଲାନି ତାହାରି ପାଇଁ ଆମେ ଦୁଃଖ ପ୍ରକାଶ କରିଛୁ ନବୀନ ବାବୁ ଆମକୁ ଠକିଛନ୍ତି ଯେ ପ୍ରକୃତରେ ବିଜେପି ଦଳ ନାଟକ କରୁଥିଲେ ନା ଆଉ କିଛି ଆମେ ଗୃହରେ ଦୁଇ ଦିନ ଆଗରୁ ସ୍ଲୋଗାନ ଦେଉଥିଲୁ ବିଜେପି ବିଜେଡି ଭାଇ ଭାଇ ଗତକାଲି ସେମାନେ ତାକୁ ପ୍ରମାଣିତ କରିଦେଲେ ଚାଷୀ ପ୍ରସଙ୍ଗରେ ଆଲୋଚନା ଚାହୁଁନଥିବା ବିଜେଡିର ବିତଣ୍ଡା ସଫେଇ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି ବିଜେପି ଓ କଂଗ୍ରେସର ଗଣ୍ଡଗୋଳ ପାଇଁ ଗୃହ ଅଚଳ ମାନେ ତାଙ୍କର ଉଭୟ ଦଳ ଭିତରେ ପାଟିଗୋଳ ଲାଗୁଛନ୍ତି ଲାଗିକି ଇଏ ତାଙ୍କୁ କହୁଛନ୍ତି ସେ ତାଙ୍କୁ କହୁଛନ୍ତି ଏମିତି କହିକି ସେ ଗୃହ ଭିତରେ ହଟ୍ଟଗୋଳ କରି ବାହାରିକି ଯାଇଛନ୍ତି ଆମେ ତ ରିକ୍ୱେଷ୍ଟ କରୁଛୁ ଯେ 4ଟା ବେଳେ ଆସିକି ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ ବୋଲି ସରକାରୀ ଦଳ ତ ଚାହୁଁଛନ୍ତି ସବୁବେଳେ ଯେ ଗୃହକୁ ସେ ସ୍ୱାଭାବିକରେ ଚଳାଇବା ପାଇଁ ଆଜି ସେ ଦୁଇ ଦଳଙ୍କ ଭିତରେ ତାଙ୍କ ମାଡ଼ଗୋଳ ଲାଗିଛନ୍ତି ଅପରାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ବିଜେପି ବିଧାୟକମାନେ ମୁହଁରେ କଳାପଟି ବାନ୍ଧି ଗୃହର ମଧ୍ୟଭାଗରେ ବସିଥିଲେ ଶୂନ୍ୟକାଳରେ ବିରୋଧୀ ଦଳ ନେତାଙ୍କୁ କହିବାକୁ ବାଚସ୍ପତି ସୁଯୋଗ ଦେଇନଥିବାରୁ ଓ ଯୋଗାଣ ମନ୍ତ୍ରୀଙ୍କ ରିପିଟ୍ ଟେଲିକାଷ୍ଟ ଉତ୍ତରକୁ ନେଇ କଳାପଟି ପିନ୍ଧି ବସିଥିଲେ ବିଜେପି ସଦସ୍ୟ ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।